ଆଜି ବନେଇବା ଅଣ୍ଡା ଚାଉମିନ। ପାଣି ଏବେ ଅଳ୍ପ ଗରମ ହେଇସାରିଛି। ଏଥିରେ ଆମେ ଚାଉମିନକୁ ଦେବା। ଚାଉମିନ ଅଳ୍ପ ଟିକେ ସିଝିଲା ପରେ ତାକୁ ଆମେ କାଢ଼ିଦେବା। ଆମେ ଏଥିରେ ଅଳ୍ପ ତେଲ ଦେଇକି ଅଣ୍ଡାକୁ ଆଡ଼୍ କରିବା। ଅଣ୍ଡାକୁ ଭଲ ଭାବେ ଫ୍ରାଏ କରିକି ଯେମିତି ଭୁଞ୍ଜିଆ ପରି ଭାଜିଦେବା। ଏଥିରେ ଟିକେ ଅଧିକ ତେଲ ଦେବା। ତେଲ ଟିକେ ଆମର ଗରମ ହେଇସାରିଲା ପରେ 2ଟା କଞ୍ଚା ଲଙ୍କା ଆଡ଼୍ କରିବା। କଞ୍ଚା ଲଙ୍କା ଆଡ଼୍ କରିସାରିଲା, ପିଆଜକୁ ଆଡ଼୍ କରିକି ଭଲ ଭାବରେ ଫ୍ରାଏ କରିବା। ଏବେ ଟମାଟୋକୁ ଆଡ଼୍ କରିବା। ଟମାଟୋକୁ, ପିଆଜ ଭଲ ଭାବରେ ଫ୍ରାଏ କରିବା। ଏଥିରେ ଅଳ୍ପ ଲୁଣ ଦେବା ଆଉ ସବୁ ପ୍ରକାର ମସଲାକୁ ଆଡ଼୍ କରିବା। ତାକୁ ଆମେ ଭଲ ଭାବରେ ଫ୍ରାଏ କରିବା। ଏଥିରେ 2 ଚାମଚ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେଇସାରିଲେ ତାକୁ ଆମେ ଭଲ ଭାବରେ ଫ୍ରାଏ କରିବା। ସେ ଆମର ଦେଖିପାରୁଥିବେ, ମସଲା ଆମର ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏଥିରେ ଆମେ ଚାଉମିନକୁ ଆଡ଼୍ କରିବା। ଆମ ଚାଉମିନକୁ ଆଡ଼୍ କରି ଭଲ ଭାବରେ ଗୋଳେଇ ଦେବା। ଏବେ ଚାଉମିନ, ଅଣ୍ଡା ଭୁଜିଆକୁ ଆଡ଼୍ କରିବା। ଅଣ୍ଡା ଭୁଜିଆ ସହିତ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।